ସଂସଦ ଭବନ ପରିସରରେ ଠେଲାପେଲା ସମୟରେ ରାହୁଲ ଗାନ୍ଧୀଙ୍କ ଧକ୍କାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୁରୁତର ଆହତ ହୋଇଥିବା ଅଭିଯୋଗ ଆସିବା ପରେ ଏବେ ତେଜିବାର ଲାଗିଛି ଦେଶର ରାଜନୀତି। ଗୁରୁବାର ଦିନସାରା ଦିଲ୍ଲୀରେ ଦେଖିବା ପାଇଁ ମିଳିଛି ହାଇଭୋଲ୍ଟେଜ ଡ୍ରାମା। ସଂସଦର ପ୍ରବେଶ ଦ୍ୱାରରେ ସାଂସଦଙ୍କ ମଧ୍ୟରେ ଠେଲାପେଲା ବେଳେ ସିଡ଼ିରୁ ତଳେ ପଡ଼ି ଗୁରୁତର ଆହତ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ, ଦିଲ୍ଲୀରେ କେମିତି ପଡ଼ିଗଲେ ପ୍ରତାପ ଷଡ଼ଙ୍ଗୀ? ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେବାରୁ ସେ ତଳେ ପଡ଼ି ଆହତ ହୋଇଥିବା ଅଭିଯୋଗ କରିଛନ୍ତି ନିଜେ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି ଯେ ସଂସଦରେ ପ୍ରବେଶ ଦ୍ୱାରରେ ଆମେ ବିଜେପି ସାଂସଦମାନେ ଠିଆ ହୋଇଥିବା ବେଳେ ରାହୁଲ ଗାନ୍ଧୀ ଆସି ବିଜେପିର ଅନ୍ୟ ଜଣେ ସାଂସଦକୁ ଧକ୍କା ଦେଇଥିଲେ। ସେ ମୋ ଉପରେ ପଡ଼ିଯିବାରୁ ମୁଁ ସିଡ଼ିରୁ ତଳେ ପଡ଼ିଯାଇଥିଲି ଓ ମୋ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏହାପରେ ପ୍ରତାପ ଷଡ଼ଙ୍ଗୀଙ୍କୁ ତୁରନ୍ତ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଏହି ଘଟଣାକୁ ବିଜେପି ପକ୍ଷରୁ କଡ଼ା ନିନ୍ଦା କରାଯାଇଥିବା ବେଳେ ଏପଟେ ଓଡ଼ିଶାରେ ଏହି ଘଟଣାକୁ ନେଇ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଧକ୍କାରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେବା ଘଟଣାକୁ ନେଇ ରାଜନୀତି ତେଜିବାର ଲାଗିଛି। ଏହି ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ନିଜର ମନ୍ତବ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ମୁଁ ସଂସଦ ଭିତରକୁ ଯିବା ବେଳେ ବିଜେପି ସାଂସଦମାନେ ମୋତେ ବିରୋଧ କରିଥିଲେ। ସେମାନେ ମୋତେ ବଳପୂର୍ବକ ରୋକିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଦେଇଥିବା ଅଭିଯୋଗକୁ ରାହୁଲ ଗାନ୍ଧୀ ଖଣ୍ଡନ କରିବା ସହ ପଲଟା ବିଜେପି ଉପରେ ଦୋଷ ଲଦିଛନ୍ତି। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ସଂସଦ ପରିସରରେ ଉପୁଜିଥିବା ଏହି ଅପ୍ରୀତିକର ପରିସ୍ଥିତି ବିଜେପିର ଏକ ଚାଲ। ମୂଳ ପ୍ରସଙ୍ଗ ଉପରୁ ଦେଶବାସୀଙ୍କ ନଜର ହଟାଇବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର। ବାବା ସାହେବ ଆମ୍ବେଦକରଙ୍କ ସ୍ମୃତି ଏବଂ ଅବଦାନକୁ ଲିଭାଇ ଦେବା ପାଇଁ ବିଜେପି ଚାହୁଁଛି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ତେର୍ଚ୍ଛା ବାଣ ମାରିଛି ବିଜେପି। ରାହୁଲ ଗାନ୍ଧୀଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏହାକୁ କାଉଣ୍ଟର ଆଟାକ୍ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆଜି ଯାହା କଲେ ଗୋଟିଏ ସଭ୍ୟ ସମାଜ ପାଇଁ ଏହା ଗ୍ରହଣୀୟ ନୁହେଁ। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବେ ବୋଲି ଆମର ଆଶା ଥିଲା, କିନ୍ତୁ ସେମାନେ କ୍ଷମା ପ୍ରାର୍ଥନା ନ କରି ନିଜ ଅହଙ୍କାର ଦେଖାଇଲେ। ଶିବରାଜ ସିଂ ଚୌହାନ ଆହୁରି ମଧ୍ୟ କହିଛନ୍ତି, ସୁରକ୍ଷା କର୍ମୀମାନେ ଅନ୍ୟ ରାସ୍ତା ଦେଇ ଭିତରକୁ ଯିବା ପାଇଁ ରାହୁଲଙ୍କୁ କହିଥିଲେ, କିନ୍ତୁ ସେ ଗୁଣ୍ଡାଗର୍ଦ୍ଦି କରିବା ଉଦ୍ଦେଶ୍ୟରେ ସେଠାକୁ ଆସିଥିଲେ। ବିଜେପି ସାଂସଦଙ୍କୁ ଧକ୍କା ମାରି ରାହୁଲ ଜାଣିଶୁଣି ହିଂସା ସୃଷ୍ଟି କରିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି।